ତାଙ୍କ ଲୀଳା ଅପାର, ତାଙ୍କ ମହିମା ଅପାର। ସେଇ ମାଆର କରୁଣାଠିକଙ୍କ ପାଇଁ ଭକ୍ତଟିଏ ଧାଇଁ ଆସେ, ମାଆଙ୍କୁ ଦର୍ଶନ କରେ, ମାଆଙ୍କୁ ଦୁଃଖ ଜଣାଏ। ଆହୁରି ବି ଭକ୍ତଟିଏ କେବଳ ଦୁଃଖ ଜଣାଇବାକୁ ମାଆଙ୍କ ପୀଠକୁ ଆସେନି, ଅନେକ ସମୟରେ ଅଜାଣତରେ ବି ତା ପାଦ ଟାଣି ହୋଇ ଆସେ ମାଆଙ୍କର ଏଇ ପୀଠକୁ। ଇଏ ଭକ୍ତ ସହିତ ମାଆଙ୍କର ଭାବର କଥା, ସମ୍ବନ୍ଧର କଥା। ଏଠି ଦୀପ କହେ ମୁଁ ମାଆଙ୍କ ପାଇଁ, ଏଠି ଧୂପ କହେ ମୁଁ ମାଆଙ୍କ ପାଇଁ, ଏଠି ଭୋଗ ଚାଙ୍ଗୁଡ଼ି କହେ ମୁଁ ମାଆଙ୍କ ପାଇଁ, ଏଠି ଭୋଗ ଦୋକାନୀ ବି କହେ ମୁଁ ମାଆଙ୍କ ପାଇଁ। ମାଆଙ୍କ ବାକି ଟାଇମ୍ରେ ପୂଜା ଅର୍ଚ୍ଚନା କରିଥାଉ, ତାପରେ ପୂଜା ବାହାରେ ଦୋକାନ ଅଛି, ପୂଜା ଦୋକାନ ମାଆଙ୍କ ପାଖରେ ପୂଜା ଦୋକାନରେ ବସି କିଛି ସମୟ ବିତାଉ। ଆଉ ମାଆଙ୍କ ମହିମା ତ ବହୁତ ବଡ଼ ମହିମା, ମାଆଙ୍କ ପାଖକୁ ଯିଏ ବି ଥରେ ଆସେ ମାନସିକ କରେ ତାଙ୍କ ମାନସିକ ପୁରା ହୋଇଯାଏ। ସେଥିପାଇଁ ଲୋକମାନେ ବହୁତ ଦୂର ଦୂରରୁ ଆସିଥାନ୍ତି ମାଆଙ୍କ ପାଖକୁ। ମାଆଙ୍କ ପାଖରେ ଆମ ନିବେଦନ ଯେ ଭକ୍ତମାନଙ୍କୁ ଏହିପରି ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ, ଆଉ ଭକ୍ତମାନେ ମାଆଙ୍କ ପାଖକୁ ଦୂର ଦୂରରୁ ଆସିଥାନ୍ତୁ, ଏତିକି ଗୁହାରି କରୁଛି ମାଆ ପାଖରେ। ମା ସମଲେଶ୍ୱରୀ, ତା କରୁଣାର ଶେଷ ନାହିଁ, ଡାକିଲେ କୋ କଲା ଦେବୀ। ସିଏ କେବଳ ସମ୍ବଲପୁର ସହର ନୁହେଁ କି ଆଖପାଖ ଜିଲ୍ଲାରୁ ନୁହେଁ, ଭାରତର ସବୁ କୋଣର ଭକ୍ତମାନେ ଧାଇଁ ଆସିଥାନ୍ତି ତାର ଏହି ପବିତ୍ର ପୀଠକୁ। ସିଏ ସମଲେଶ୍ୱରୀ, ସିଏ ଭୂଦେବୀ, ସିଏ ପୁଣି ଶ୍ରୀଦେବୀ, ସିଏ ମମତାର ଧାରାଟିଏ। ଦୂରରେ ଥାଉ କି ପାଖରେ ଥାଉ, ପ୍ରତିଟି ସମ୍ବଲପୁରିଆ ସକାଳେ ସଞ୍ଜେ ମା ସମଲେଶ୍ୱରୀଙ୍କୁ ସ୍ମରନ୍ତି। ମାଆର ମହିମା ଅପାର, ମାଆଙ୍କ ଆଶୀର୍ବାଦର ହାତ ଥିଲେ ବଜ୍ର ବି ବାଟ କାଟି ଚାଲିଯିବ। ମା ଶାନ୍ତା କାନ୍ତା ଚିର ଉଦ୍ଭାସିତା ଧବଳମୁଖୀ, ମା ଆଦିମାତା, ମା ପୁଣି ମହାଦେବୀ, ମା ସମ୍ବଲପୁରର ଅଧିଷ୍ଠାତ୍ରୀ, ମା ସ୍ନେହମୟୀ ଜଗତ କର୍ତ୍ତୀ। ସନ୍ତାନଟିଏ ତାକୁ ଦୁଇ ହାତ ଟେକିଦେଇ ଶରଣ ଯାଏ, କହେ ମା ଲୋ, ତୋ ଚରଣ ତଳେ ମୋର ସବୁ କର୍ମ ସବୁ ଧର୍ମକୁ ସମର୍ପି ଦେଲି। ମା ସମଲେଶ୍ୱରୀ, ମା ଆମର ତ୍ରିଦୋଷ ତଟିନୀ, ମା ଆମର ଅଭୟଦାୟିନୀ। ଏ ଜଗତରେ ଯାହା ଅଛି ସବୁ ତୋର, ଅକିଞ୍ଚନ ମୁହିଁ ତୋ ପାଦେ ସମର୍ପି ଦେଲି ଭକ୍ତି ଅର୍ଘ୍ୟ ମୋର। ଛେନାପଣାରେ ତାର ସନ୍ତୁଷ୍ଟି, ଅମୂଲ୍ୟ ମୂଲତା ଗଭାର କେତକି ଫୁଲ। ମା ପ୍ରତ୍ୟକ୍ଷା, ଡାକିଲେ ଓ କରେ, ଭକ୍ତିରେ ତାର ସନ୍ତୁଷ୍ଟି। ତେଣୁ ଭକ୍ତଟିଏ ଗାଇ ବୋଲେ ଜନମେ ମାଗୋ ଆଖି ମୋର ନେଲୁ ଛଡ଼େଇ, ଏଇ ଜନମେ ମାଗୋ ଆଖି ମୋର ନେଲୁ ଛଡ଼େଇ, ଜନମ ଦେଲୁ ଗୋଟେ ମାଲକୁଲେ ମୋତେ ଗୋଛ ତର ଉଢ଼େଇ, ମା ଜନମ ଦେଲୁ ଗୋଟେ ମାଲକୁଲେ ମୋତେ ଗୋଛ ତର ଉଢ଼େଇ। ମାଗୋ ସମୁଲ ବାସିନି ସମଲପୁର ଖଣା ଖର୍ପର ଧରି ବୁଲୁ ଅଠି ପହର, ତତେ ଛାଡ଼ି ସଂସାରେ କିଓ ଗୋ ନାହିଁ, ରଖିଥା ମାଗୋ ତୁଇ ସମ୍ଭୁଲେଇ ମାଗୋ ମୋର ସମଲେଇ, ମା ରଖିଥା ମାଗୋ ତୁଇ ସମ୍ଭୁଲେଇ ମାଗୋ ମୋର ସମଲେଇ।